ଆମ କଳା ସଂସ୍କୃତି ଭାଷାର କଥା ଭଜନ ଜଣାଣ ପୁଣି ପୁରାଣ ଗାଥା କରେ ମନୋରଞ୍ଜନ ସୁସ୍ମିତା ପ୍ରଡକ୍ସନ ଆମ ସୁସ୍ମିତା ପ୍ରଡକ୍ସନ ଆମର ଗହଣରେ ବର୍ତ୍ତମାନ ଆଉ ଜଣେ ବିଶିଷ୍ଟ କଳାକାରକୁ ଆମେ ପାଇଛୁ ଯିଏକି ରାମଲୀଳାର ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନା। ଆମର ଏଇ ଅଞ୍ଚଳର ଅନଙ୍ଗ ରାମଲୀଳାର ବିଶେଷ କରି ମାଳିକା ଯାହାର ପାଖରେ ଅଛି ବିଷୟବସ୍ତୁ ଯିଏ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ମୋତେ ସେଇଭଳିଆ ପୁରୁଷ ଜଣେ ହେଲେ ଆମର ଆଜ୍ଞା ସାଗର ଆଜ୍ଞା। ତ ବର୍ତ୍ତମାନ ଆମେ ଆଜ୍ଞା କଥା ମୁଁ କିଛି ଜାଣମା, ମୋର ଦର୍ଶକ ବନ୍ଧୁ ବି କିଛି ଆଜ୍ଞାଙ୍କ ପାଖକୁ ଶୁଣିବି। ତ ବର୍ତ୍ତମାନ ଆଜ୍ଞାକୁ ଅନୁରୋଧ କରୁଛି ଯେ ଆସ ଆଜ୍ଞା ଆପଣ ଶିକ୍ଷକତା ଜୀବନ ଭିତରେ ବି ନାଟକଟି ଭଲ ପାଉଥିଲେ ଆମେ ଜାଣିଛୁ। ଆଚ୍ଛା ଏ ନାଟକଟା ଆପଣଙ୍କ ଗାଁରେ ସମସ୍ତେ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଏଇଟା ଜଣାଏ କି ଆମ କଳାକାର ବନ୍ଧୁମାନଙ୍କୁ ବି ଜଣାଏ ଆପଣଙ୍କ ଗାଁ ଯେହେତୁ ତଣ୍ଡାମୁଣ୍ଡା ଆର୍ ପ୍ରଥମରେ ଅନୁଭବ ରାମଲୀଳା ନାଟକଟା ସେଠାରେ ହଉଥିଲା ଆର୍ ଆପଣ ହେଉଛନ୍ତି ସେଇ ମାଟି ଜଣେ କଳାକାର। ତ ଆମେ ଆପଣଙ୍କ ପାଖକୁ ଶୁଣିବାର ଲାଗି ଚାହୁଁଛୁ ଏ ଅନୁଭବ ରାମଲୀଳା ନାଟକଟା କେବେ ହେଲା ଆପଣଙ୍କ ଗାଁ ବସିକି ଆମର ଶ୍ରୀଧର ସିଂ ମାଝୀ ଯିଏ ଥିଲେ ଆମର ତାଙ୍କର ଅମର ଅନଙ୍ଗ ଗାଁ ହଉଛି ଓଡ଼ ଆମର ଅନଙ୍ଗ ରାମଲୀଳା ଲାଷ୍ଟ ଟିମ୍ ତାର ପରିଚୟ ଦେଇଛନ୍ତି ଅନଙ୍ଗବାଲି ଏମିତି ତାଙ୍କର ନାଁ ହଉଛି ପଚିଶ ପଇସା ତାର ସେ ବହି ଆଣିକିରି ଆସିଥିଲେ ଆର୍ ସେ ବହିଟା ଆଜ୍ଞା ଟିକେ କହିବା ପସନ୍ଦ କରି କାଁ ଗୋଟା ଗହଳା ଆମର ଚଣ୍ଡା ମୁଣ୍ଡା ମିଶିକି ମିଳିଛି ସାର ଆମେ ନାଟ ପାଖାପାଖି 14 ପାଖାପାଖି ଯୋଉଥିଲା ବେଳେ ଟିକେ ଭାଙ୍ଗିବ ଭାଙ୍ଗିଗଲା ପରେ କୁରୁଡ଼ର ଆମର କୁରୁଡ଼ ଯେଟା ଉଦମଣି ବିଶ୍ୱା ଉଦମଣି ବିଶ୍ୱା ସେ କୁରୁଡ଼ିକି ଆସିକି ସେ ରାଜା କରିବାର ଥିଲା 1947 ରାଜ୍ୟ ତାପରେ ଆମ ଗାଁ ପରେ ଆଜ୍ଞା ଆଜ୍ଞା ଆମର ଆଗ୍ରହ ଥିଲା ଆଜ୍ଞା ପୁରା ବରଣ କେଟି କରି 21 ମସିହାରେ ଆମେ ଗୋଟେ 14 ପୁରେଇ କରି ପୂର୍ବ ପୁରୁଷ ବି ଯାହା ଶୁଣିଲି ସେ ଉପରେ ସେଟା ଟିକେ ଆଜ୍ଞା ବୋଲି ମୁଁ ଦେଖି ଆସୁଥିଲି ତାପରେ ଆମର ଗୁରୁଙ୍କର ବହୁତ ଅବଦାନ କେତେ ସେ ସମୟରେ ମହନ୍ତ ସ୍ୱାମୀର ଥିଏଟର ଆସେ ବଲାଙ୍ଗୀର ଅନ୍ନପୂର୍ଣ୍ଣା ଥିଏଟର ଆସେ ସେ ସ୍ୱର ଗୁଡ଼ାକ ଆଣିକି ଆମର ଅନଙ୍ଗ ନରେନ୍ଦ୍ର ବହିରେ ତାହାକୁ ସଂଯୁକ୍ତ କରିଛୁ ସେ ଏତେ ଏନ୍ତା ଶୈଳୀରେ ସେ ଆଣିକି ଲୀଳା ଆହୁରି ଚମତ୍କାର ଶୈଳୀରେ ସେ ଆଣିଲୁ ଆମ ଆଗେ ଦେଇଛନ୍ତି ଆଜ୍ଞା ଆମେ ଡାକିଲୁ ଆମେ କହିଲୁ ଯେତେବେଳେ ଭାଙ୍ଗିଗଲା ଭାଙ୍ଗିଗଲା ପରେ ଗୁରୁ ପଳେଇ ଆସିଲେ ଗୁରୁ ତାପରେ ଆମର
আমি জানিছো যে আপনার ভাল দশরথ রাজা কোনা দর্শক বন্ধু মানে বিষয়ে জানিবে আজ্ঞা জন হইছ আদেশ রাম সীতা লক্ষ্মণঙ্কু আরহ সুমন্ত্র মুখতরে দেখিতিবা মরিবা নিয়ত আইয়া দেখুচ কোন রাম লক্ষ্মণ সহিত পূর্বে জর পাই আসিবাসে সরবেশি বসুপুত্র প্রাণরে নাসি সুন্দর গীত জানি মাতা পিতা সেখানে মিলিলে অজ্ঞাত হে বারো মোর অতি সুন্দর যাহা বি আপনার মানে গীতের প্রকৃতির শুনলা পরে অনুভব হচ্ছে দর্শক বন্ধু মানুষ অনুভব হচ্ছে প্রকৃতি পুত্র হরাইকি জনে পিতা কি করে দুঃখ অনুভব করে আমি রামলীলার ইহা দশরথ রাজাঙ্কর চরিত্রর অনুভব করুছু এবং আপনার যে প্রকার ভাবরে মজিকি যে দশরথ রাজাঙ্কর গীত পড়ে শুনেদেলে আমার দর্শক বন্ধু মানুষ নিশ্চিত ভাবে খুশি লাগি থাকবে তাহলে আজ এই বয়সে বি আপন জনে রামলীলার অনঙ্গ রামলীলার জন সুদক্ষ কলাকার ভাবরে রামলীলা সাহিত্যকু বর্তমান বি জাবুড়ি ধরিকি রকিছন আর আমার দর্শক বন্ধু মানুষ দীপ শুনেছন সেতিলে আমার প্রডকশন তরফর আপনার বহুত ধন্যবাদ বর্তমান রামলীলা জনে কলাকার চেতন আইয়া সে প্রকৃতরে রামলীলার খালি অভিনয় কলে জন কলাকার নহে রামলীলার পছরে যে মানে মিউজিক্রে বাদ্যযন্ত্রর যে মানে সহযোগ করতে প্রকৃতরে সে মানে হচ্ছেন জন জন উচ্চ কলাকার তবে রামলীলার জন বাদ্যকার ভাবে আজ আমি যা নিমন্ত্রণ করেছ যে কি রামলীলার মিউজিক বজাতে তাহলে সেই আইয়াঠানে আমি দীপ শুনবা আচ্ছা আইয়া আমার প্রডকশন আজ আপনার জন বাদ্যকার ভাবে রামলীলা পাইকি বহু খুশি আপনার মুহূর্তে আমি দীপ শুনবার লাগি
ଅପେକ୍ଷା କରିଛୁ, ମୋର ଦର୍ଶକ ବନ୍ଧୁମାନେ ବି ଅପେକ୍ଷା କରିଛୁ। ଆଚ୍ଛା, ଏ ରାମଲୀଳାର ଯେ ବାଜନା ଶୈଳୀ, ବର୍ତ୍ତମାନ ଆମେ ଦେଖୁଛୁ ହାରମୋନିୟମ କେଶର ମିଶ୍ରଣଟା, ତାହେଲେ ଆପଣ ଏଥିରେ କାଣ ଅନୁଭବ କରୁଛନ୍? ବାଲିଯାତ୍ରା ସିଷ୍ଟମଟା ଠିକ ଥିଲା କି ବର୍ତ୍ତମାନ ଏ ମ୍ୟୁଜିକଟା ଠିକ ଅଛି? ଏ ଭିତରେ ଆପଣଙ୍କର ମତଟା ପ୍ରଦର୍ଶନ ସେଥିରେ ସେମାନେ ପାଲିଆ ଧରୁଥିଲେ, କିନ୍ତୁ ଏଠି ନାଟରେ ଯେତେ କଳାକାର କହୁଛନ୍ ପାଲିଆରେ ଦେଖବାର ଲାଗି ନେଇ ମିଳିଲା, ଯାହାଫଳରେ ଜଣେ ବଜେଇ ଦେଲେ ବି ଚଳି ଯାଉଛି, ଏଇଟା ବୋଧେ ଆପଣଙ୍କର କହିବାର। କିନ୍ତୁ ପାଲିଆ ଯଦି ଏଇ ବାଦ୍ୟଯନ୍ତ୍ର ହାରମୋନିୟମ ଯଦି ମିଶାଇକିରି ବଜା ଯାଇଥା ବେଲେ ଏଇଟା କେନ୍ତା ଲାଗ୍ତା? ମାନେ ଏଥିରେ ବି ଅସୁବିଧା କିଛି ବେଶୀ ନା? ଏଇଟା ତ ସଙ୍ଗୀତରେ ବାଦ୍ୟଯନ୍ତ୍ରର ବ୍ୟବହାର ବହୁତ ଦିନ ଅଛେ ବୋଲିକିରି ପୁରାଣ ବି କହୁଛି, ରାମାୟଣ ବି କହୁଛି। କାହିଁକି ବେଲେ ରବକୁଶ ଯେତେବେଳେ ରାମାୟଣ ପାଠ କଲେ ଦରବାରରେ ରାମଚନ୍ଦ୍ରଙ୍କର, ସେ ସମୟରେ ବିନା ବ୍ୟବହାର ହେଇଥିଲା ବୋଲି ବାଲ୍ମୀକି ରାମାୟଣରେ ବି ପ୍ରମାଣ କରିଛି। ତ ସେଇ ସମୟରେ ଯଦି ସେମାନେ ଯନ୍ତ୍ରଟେ ମ୍ୟୁଜିକରେ ସୁରଟେ ବ୍ୟବହାର କରିଥିଲେ, ତାହେଲେ ବର୍ତ୍ତମାନ ବ୍ୟବହାର କଲେ କିଛି ମନ୍ଦ ନୁହେଁ, ଏଇଟା ଦର୍ଶକ ନିଶ୍ଚିତ ଭଲ ଲାଗ। ଯାହା ବି ଆପଣ ଗୋଟେ ସୁନ୍ଦର କଥା କହିଛନ୍। ଆଚ୍ଛା, ଆପଣଙ୍କ ବାଦ୍ୟଯନ୍ତ୍ର ଭିତରେ କେନ୍ ବାଦ୍ୟଯନ୍ତ୍ର ଭଲ ଲାଗ୍ସି? ମୁଁ ନିଜେ ତ ସବୁକେ ପସନ୍ଦ କରୁଛି। ଆଜ୍ଞା, ନିଜେ ମୋର ଯେନ୍ତା ରୁଚି ଅଛି ହାରମୋନିୟମ କେଶ ବଂଶୀ ତିନିଟା ଉପରେ ମୋର ବେଶୀ, ମାନେ ହାରମୋନିୟମ ବଂଶୀ ଅଛି କେଶ, ଆଉ ମ୍ୟୁଜିକ୍ ତ ସବୁ ମୋତେ ପସନ୍ଦ ଆସି, ବିନା ମ୍ୟୁଜିକରେ ବା ଯନ୍ତ୍ରରେ ମ୍ୟୁଜିକ୍ ନେଇ ହେଇପାରେ। ଆଜ୍ଞା, ପ୍ରତ୍ୟେକ ଢୋଲକ ହେଲା ମାଦ ହେଲା। ବହୁତ ମାନେ ପୁରୁଣାର ଯେତେବେଳେ ନାଟକ ହଉଥିଲା ରାମଲୀଳା ପ୍ରଥମରେ, ସେଣେ ଜଣେ ଢୋଲକ ବାଦ୍ୟଟି ଥିଲେ, ତାଙ୍କ ନାଁ କହିପାରିବେ? ଦାମୋଦର ପଟେଲ। ସେ ଥିଲେ ମାନେ ଆମର ଢୋଲକର ଜଣେ ପୁରୁଣା ବାଦ୍ୟ କଳାକାର, ଯେମିତି ତଣ୍ଡା ମୁଣ୍ଡାକେ ବି ଯାଇଥିଲେ ବଜେ ବୋଲିକିରି ଆଜ୍ଞା ବି ଅନେକ ଥର କହିଛନ୍। ତ ଏଥିରୁ ଜଣାପଡ଼ୁଛି ଯେ ମୁରମୁଣ୍ଡା ହଉଛି ଗୋଟେ ବାଦ୍ୟର ପୁରୁଣା ନାଟକ। ଯଦି ରାମଲୀଳା ଇତିହାସର ଅନୁମ ରାମଲୀଳାର ପୁରୁଣା ଦିନ ଯଦି ସେନେ ଜଣେ ଢୋଲକ ବାଦ୍ୟରେ ଯଦି ବିଭିନ୍ନ ଗାଁକେ ବଜେଇକିରି ଯାଉଥିଲେ, ନିଶ୍ଚିତ ଭାବରେ ସେନେ ସେହି ବଂଶାନୁକ୍ରମରେ କଳାଟା ବାଦ୍ୟ କଳାଟା ବଞ୍ଚିକିରି ଅଛି। ଯାହା ବି ଆପଣଙ୍କ ଏଇ ଯେନ୍ ମୂଲ୍ୟବାନ ମତ ଯେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଗଲେ, ଆପଣଙ୍କ ଏଇ ଯେନ୍ ବାଦ୍ୟ ପ୍ରତିଭାଟା ଉଜ୍ଜୀବିତ ରହୁ। ଆପଣ ସବୁବେଳେ ଏ ରାମଲୀଳା ନାଟକ ଉପରେ ଆପଣ ପାରୁ ପର୍ଯ୍ୟନ୍ତ ଏଇ ବାଦ୍ୟଯନ୍ତ୍ରଟା ବ୍ୟବହାର କରିଚାଲୁ। ଆମେ ଆମର ପ୍ରଡ଼କ୍ସନ୍ ଆଜି ଆପଣଙ୍କୁ ଭେଟିକିରି ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।